ଯୁବ ଛାତ୍ର ଓ ଏବେ ମହିଳାଙ୍କୁ ନଜରରେ ରଖି ବିଜେଡିର କାର୍ଯ୍ୟକ୍ରମ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଥିବା ବିଜେଡି ଏବେ ଦୁଇପାଦ ଆଗକୁ ବଢ଼ି ପ୍ରସ୍ତୁତ କରିଛି ମହିଳା କ୍ୟାଲେଣ୍ଡର ଏହାର ନାଁ ରଖାଯାଇଛି ଡିଜିଟାଲ ଓମେନ୍ ସ୍କିମ୍ କ୍ୟାଲେଣ୍ଡର 2021 ଏଥିରେ ଟ୍ୟାଗ୍ଲାଇନ୍ ରହିଛି ମା'କୁ ସମ୍ମାନ ବିଜୁ ଜନତା ଦଳର ସ୍ୱାଭିମାନ ବିଜେଡି ପ୍ରଥମ ଥର ପାଇଁ ଦଳୀୟ କ୍ୟାଲେଣ୍ଡରରେ ମହିଳାଙ୍କୁ ସ୍ଥାନ ଦେଇ ସୋସିଆଲ ମିଡିଆରେ ଏହାକୁ ଲଞ୍ଚ କରିଛି ଆଉ ଏହି କ୍ୟାଲେଣ୍ଡରକୁ ନେଇ ଆରମ୍ଭ ହୋଇଛି ରାଜନୀତି ଏହା ବିଜେଡିର ମାର୍କେଟିଂ ପଲିସି କହି ସମାଲୋଚନା କରିଛନ୍ତି ବିରୋଧୀ ବିଜେଡିର ମହିଳା ସଶକ୍ତିକରଣ ଅଭିଯାନ ମହିଳା ଭୋଟରକୁ ସୁରକ୍ଷିତ ରଖିବା ପାଇଁ ପ୍ରଚାର ଭିନ୍ନ ତରିକା ଆପଣେଇଛି ବିଜେଡି ଏଥିପାଇଁ ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଡିଜିଟାଲ କ୍ୟାଲେଣ୍ଡର ଏହି କ୍ୟାଲେଣ୍ଡରର ପ୍ରତ୍ୟେକଟି ପୃଷ୍ଠାରେ ମହିଳାଙ୍କର ଫଟୋ ଥିବାବେଳେ ତଳେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ କ୍ୟାଲେଣ୍ଡର ବାର ମାସରେ ବାରଟି ପ୍ରମୁଖ ଯୋଜନା ସ୍ଥାନ ପାଇଛି ତେବେ କାହିଁକି ବିଜେଡିରେ ମହିଳା କ୍ୟାଲେଣ୍ଡର ଆସନ୍ତୁ ଦେଖିବା ଏହା ପଛର ଅସଲ ଖେଳ ରାଜନୀତିରେ ମହିଳା କାର୍ଡ ରାଜ୍ୟର ମୋଟ 3,25,48,774 ଭୋଟର ଥିବାବେଳେ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 1,69,2,275 ବିଜେଡି କେବେ ବି ମହିଳା ଭୋଟରଙ୍କୁ ହାତଛଡ଼ା କରିବାକୁ ଚାହେଁ ନାହିଁ ମହିଳା ଭୋଟର ହେଉଛନ୍ତି ବିଜେଡିର ସବୁଠାରୁ ବଡ଼ ଶକ୍ତି ମିଶନ ଶକ୍ତିରେ 80 ଲକ୍ଷ ମହିଳା ସାମିଲ ହେଲେଣି ସଂସଦ ଏବଂ ବିଧାନସଭାରେ 33% ମହିଳାଙ୍କୁ ସ୍ଥାନ ଦେବା ପାଇଁ ଜାତୀୟ ସ୍ତରରେ ବିଜେଡି କ୍ୟାମ୍ପେନ୍ କରୁଛି ତେବେ 2009 ବିଧାନସଭା ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀରେ ବିଜେଡିର ମହିଳା ପ୍ରାର୍ଥୀ ଥିଲେ ମାତ୍ର 8 ଜଣ ହାରାହାରି ହିସାବ ଦେଖିଲେ 5%। 2014ରେ ଦଳ 15 ମହିଳାଙ୍କୁ ବିଧାନସଭା ଟିକେଟ୍ ଦେଇଥିଲା ହାରାହାରି ହିସାବ 10%। 2019ରେ 20 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ ଯାହା ହେଉଛି 14%। ତେବେ 21 ଲୋକସଭା ଆସନରୁ 8ଟିରେ ମହିଳା ପ୍ରାର୍ଥୀ ଦେଇଥିଲା ଦଳ ଯାହା ହେଉଛି 33%। ଅନ୍ୟପଟେ ବିରୋଧୀ ଏହାକୁ ସମାଲୋଚନା କରିଛନ୍ତି ଭୋଟ ହାତେଇବା ପାଇଁ ମହିଳା ସଶକ୍ତିକରଣ ନାଁରେ ବିଜେଡି ମାର୍କେଟିଂ କରୁଥିବା ସେମାନଙ୍କ ଅଭିଯୋଗ ଏବଂ ଆଜି ଦୀର୍ଘ 20 ବର୍ଷ ଭିତରେ ଶାସନ ଭାରରେ ରହିଲା ଭିତରେ ଆମେ ପାଖାପାଖି 80 ଲକ୍ଷ ମହିଳାଙ୍କୁ ଏହା ଭିତରେ ଅନ୍ତର୍ଭୁକ୍ତ କରିସାରିଛୁ ଏବଂ ତା'ର ଯେଉଁ ଆର୍ଥିକ ସାମାଜିକ ଏ ସମସ୍ତ ବେନିଫିଟ୍ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ତାଙ୍କୁ ଦିଆଯାଉଛି ଏବଂ ତା ଦେହରେ ସେ ସ୍ୱାବଲମ୍ବୀ ହୋଇ ଆଜି ଯେକୌଣସି ଗାଁରେ ସଭା ସମିତିଠୁ ଆରମ୍ଭ କରି ଯେକୌଣସି ସାମାଜିକ ହେଉ ବା କ୍ରିୟାଶୀଳ କାର୍ଯ୍ୟକ୍ରମ ହେଉ ତା ଦେହରେ ମହିଳାଙ୍କ ଅଂଶୀଦାରିତା ବଢ଼ି ଚାଲିଛି ସେଟା ଆମେ ଆଖିରେ ମଧ୍ୟ ଦେଖୁଛୁ ତେଣୁ ତାଙ୍କ ମହିଳା ସଶକ୍ତିକରଣର କଥା ଆମେ ଜାଣିଛୁ ମହିଳା ସଶକ୍ତିକରଣ ବିଜୁ ଜନତା ଦଳ ପାଇଁକି କେବଳ ଭୋଟର ରାଜନୀତି ଛଡ଼ା ଆଉ କିଛି ବି ନୁହେଁ ବର୍ତ୍ତମାନ ମହିଳାମାନଙ୍କ ଭୋଟ ଉପରେ ବିଜେଡି ସରକାର ବାରମ୍ବାର ଜିତୁଛି ଯେପର୍ଯ୍ୟନ୍ତ ମହିଳା ବୁଝିନାହାନ୍ତି ଯେ ସେମାନଙ୍କ ଭୋଟକୁ ଅପହରଣ କରାଯାଉଛି ସେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ ସେମାନେ ଦେଇ ଚାଲିଥିବେ ତେବେ ମହିଳା କାର୍ଡ ଖେଳି କିଏ ମହିଳା ଭୋଟରଙ୍କର ସିମ୍ପାଥି ଗୋଟାଉଛି ତାହା ହିଁ ମୂଳ କଥା ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ ଜି ମିଡିଆ।